ଜୟ ଶ୍ରୀରାମ ଓଡ଼ିଶା ଗ୍ରୁପ୍ର ସବୁ ଭାଇମାନଙ୍କୁ ମୋ ତରଫରୁ ନମସ୍କାର। ତ କାଲି ଆମେ ହେଉଛି ମିଟିଂ ଡାକିଥିଲୁ। ସେ ମିଟିଂରେ ଯାହା ବି ଆମେ ଡିସ୍କସନ୍ କରିଥିଲୁ, ଯେଉଁ ଭାଇମାନେ ବି ଆସିଥିଲେ, ମେମ୍ବରମାନେ ବେଶୀ କରି ଥିଲେ ଆଉ ଅଲଗା ଭାଇମାନେ, ଗ୍ରୁପ୍ର ଭାଇମାନେ ଅଳ୍ପ କିଛି ଆସିଥିଲେ। ତ ସମସ୍ତେ ଆମେ ବସିକି କିଛି ଡିସ୍କସନ୍ କଲୁ ଆଉ ଏଇ ଗ୍ରୁପ୍ର କ'ଣ ମାନେ ଆଡ଼ଭାନ୍ସ ଆମେ କରିପାରିବା, କ'ଣ କି ମାନେ ଆଗକୁ ଯାଇ କ'ଣ କରିବା ଆମେ, ଏଇସବୁ ବିଷୟରେ ଆମ ହେଉଛି ସବୁ ଭାଇମାନେ, ବଡ଼ ବଡ଼ ଭାଇମାନେ ବସିଥିଲେ। ବସିକି ତାଙ୍କ ସହିତ ଆମେ ଟିକେ କଥାବାର୍ତ୍ତା ହେଇଥିଲୁ। ଆଉ ସେଇ ଜିନିଷଟା ଆମେ ହେଉଛି କ'ଣ ପ୍ଲାନିଂ କରିଛୁ ଆଉ କ'ଣ କହିବା ପାଇଁ ଆପଣମାନଙ୍କୁ ଚାହୁଁଛୁ, କାହିଁକି ଆମେ ପୁଣି କଲେକ୍ସନ୍ କରିଛୁ ମେମ୍ବରମାନଙ୍କ ପାଖରୁ। ପ୍ରତ୍ୟେକ ମେମ୍ବରମାନେ 500 ଟଙ୍କା ଲେଖାଏଁ କାଲି ଦେଇଛନ୍ତି ଡୋନେଟ୍। ତ ସେଇଟା କ'ଣ ପାଇଁ ହେଇଛି, ସେଇ ବିଷୟରେ ନା ଆମେ ଶୁଭମ ଭାଇ ପାଖରୁ ଜାଣିବା ଆଉ ବିଷ୍ଣୁ ସାର୍ଙ୍କ ପାଖରୁ ଜାଣିବା। ତେଣୁ କରିକି ଚାଲନ୍ତୁ ଯିବା, ତାଙ୍କୁ ପଚାରିବା ଶୁଭମ ଭାଇକୁ, ସିଏ ସବୁ କଥା ଆମକୁ ଡିଟେଲ୍ସରେ ଜଣେଇବେ। ଜୟ ଶ୍ରୀରାମ। ତ କାଲିକା ମିଟିଂରେ ଆମେ ଏହା ନିଷ୍ପତ୍ତି ନେଇଛୁ ଯେ କି ଆମେ ଯେଉଁ ଏ ବର୍ଷ ଯାହା କଲେକ୍ସନ୍ କରିଥିଲୁ, କି ଆମେ ସମସ୍ତଙ୍କ ପାଖକୁ ଦୌଡ଼ିଥିଲୁ କି ଏ ଆମକୁ ଦେଇଦିଅ, ଫୋନ୍ ଦେଇଦିଅ ଆମକୁ, ଇଏ ଦିଅ, ସିଏ ଦିଅ ଆମକୁ, ଇଏ ପାଇଁ ଆମେ ଯେଉଁଥିପାଇଁ ଦୌଡ଼ିଥିଲୁ, ସେଇଟା ଆମର ବର୍ଡ଼ନଟା କମ୍ କରିବା ପାଇଁ ଆମେ ସେଥିପାଇଁ ଗ୍ରୁପ୍ରେ କି ଆମର ଯେ ମେମ୍ବରମାନେ ଅଛନ୍ତି, ସେମାନଙ୍କ ପାଖରେ ଆମେ ଡାଇରେକ୍ଟ ରଖିଲୁ କି ମେମ୍ବର ଯେତିକି ଅଛନ୍ତି, 15-20 ଜଣ ଯେଉଁ ମେମ୍ବର ଅଛନ୍ତି, ସେମାନଙ୍କ ପାଖରୁ ଆମେ ପାଞ୍ଚ ପାଞ୍ଚ ଆଦାୟ କରିବା ପର୍ ମାସ। ପର୍ ମାସ ପାଞ୍ଚ ପାଞ୍ଚ ଆଦାୟ କରିବା ଆଉ ସେ ପଇସା ଆମ ଗ୍ରୁପ୍ର ନାଁରେ ରହିବ। ଆମ ଗ୍ରୁପ୍ର ଗୋଟେ ଆକାଉଣ୍ଟ ଖୋଲାଯିବ, ଯାହାକି ଜୟ ଶ୍ରୀରାମ ଓଡ଼ିଶା ଗ୍ରୁପ୍ କରିକି ସେ ଗ୍ରୁପ୍ରେ ଆକାଉଣ୍ଟ ଖୋଲାଯିବ। ଆଉ ସେଇଟା ଆମର ଟ୍ରଷ୍ଟ ହିସାବରେ ଆମର ଗୋଟେ ଚାଲିବ, ଯାହାକି ଆମେ ରେଜିଷ୍ଟ୍ରେସନ୍ କରିବା ପାଇଁ ଯାଉଛେ। ଆଉ ରେଜିଷ୍ଟ୍ରେସନ୍ କରିସାରିଲା ପରେ, ଆମର ଆକାଉଣ୍ଟ ଖୋଲି ସାରିଲା ପରେ, ଯାହାର ବି ଯେଉଁଠି କିଛି ପ୍ରୋବ୍ଲେମ୍ ରହୁଛି, ସେସବୁ ପ୍ରୋବ୍ଲେମ୍ ଆମେ ସବୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବା। ଯାହାକି ବି କେହି ମେମ୍ବରମାନଙ୍କର କିଛି ପ୍ରୋବ୍ଲେମ୍ ରହିଲା କି କିଛି ପ୍ରୋବ୍ଲେମ୍ ରହିଲା କି କିଛି ଆକ୍ଟିଭିଟି କରିବା ପାଇଁ ଚାହିଁବେ, କିଛି ପୂଜା ପର୍ବଣ ଇଏ ଟାଇପ୍ରେ ଆମେ କିଛି ଆକ୍ଟିଭିଟି କରିବା ପାଇଁ ଚାହିଁବା, ସେସବୁ ଜିନିଷ ପାଇଁ ଆମର ସେ ଫଣ୍ଡଟା କଲେକ୍ସନ୍ ହେଉଛି। ହେଲା। ଆଉ ଆଉ ଗୋଟେ ଜିନିଷ ଆମେ ରେଜିଷ୍ଟ୍ରେସନ୍ କରିବା ପାଇଁ ଯାଉଛେ, ଯାହାକି ଆମର ଓଡ଼ିଶା ଗ୍ରୁପ୍, ମାନେ ଯେ ଜୟ ଶ୍ରୀରାମ ଓଡ଼ିଶା ଗ୍ରୁପ୍ ନାଁରେ ହିଁ ହେବ। ହେଲା। ତାର ବେନିଫିଟ୍ଟା କିସ ରହିବ? ଯେଉଁଠି ଆମ ଓଡ଼ିଆ ଛୁଆ ଯେଉଁ ଜାଗାରେ କିଛି ପ୍ରୋବ୍ଲେମ୍ରେ ପଡ଼ିଥାନ୍ତି କି କିଛି ପ୍ରୋବ୍ଲେମ୍ରେ ଫେସ୍ ହେଇଥାନ୍ତି, ସେମାନଙ୍କ ପାଖରେ ଆମ ଗ୍ରୁପ୍ ଯାଇକି ପହଞ୍ଚିବ। ଏଇଟା ହେଲା ଆମର ମୂଳ ମୁଦ୍ଦା, ମୂଳ କାରଣ ଯେ କି ଜୟ ଶ୍ରୀରାମ ଗ୍ରୁପ୍ର ଆଗାମୀ ଦିନରେ କିଛି ପ୍ରୋବ୍ଲେମ୍, ଓଡ଼ିଆ ଛୁଆଙ୍କ ଉପରେ କିଛି ପ୍ରୋବ୍ଲେମ୍ ନ ଆସୁ, ସେଇଟା ହିଁ ଆମର ଗୋଟେ ବଡ଼ ପଦକ୍ଷେପ ଆଉ ବଡ଼ ନିଷ୍ପତ୍ତି। ନିଷ୍ପତ୍ତି ଆମର ଏଇସା ରହିବ। ହେଲା। ଆମ ନନା କିଛି କହିବେ, ତା ବିରୋଧରେ ଆମ ନନା କିଛି ବି କହିବେ। କାଲି ଆମେ ସମସ୍ତେ ଯେଉଁ ମିଟିଂ କରିଥିଲେ, ସେଇ ମିଟିଂରେ ଯାହା ବି ଆମର ଫାଇନାଲ୍ ହେଇଛି, ରତ୍ନାକର ଆଣ୍ଡ ଶୁଭମ ମାନେ ସମସ୍ତଙ୍କୁ ଜଣେଇଲେ ବିଷୟରେ, ଗ୍ରୁପ୍ ମାଧ୍ୟମରେ ଆମେ ଜଣେଇବୁ ଏ ବିଷୟରେ ଆପଣମାନଙ୍କୁ। ସୋ ମେମ୍ବର ମାନେ ଆମେ ଯେତିକି ବି ଯେଉଁ ଆମାଉଣ୍ଟ ଦେଉଛୁ, ଆମେ ମେଜରଲି ଆମ ପାଇଁ ରଖିଛୁ, ଯେଉଁ 10-12 ଜଣ, 15 ଜଣ ଯେଉଁ ମେମ୍ବର ଅଛନ୍ତି, ମେନ୍ରେ ଅଛନ୍ତି। ବଟ୍ ବାକି ଭାଇମାନଙ୍କୁ ମୋର ଅନୁରୋଧ ରହିବ, ରିକ୍ୱେଷ୍ଟ ରହିବ ଯେ ଆପଣମାନେ ପ୍ରତି ମାସ କିଛି କିଛି ଡୋନେସନ୍, ଆପଣ ଯାହା ବି ଦେଇପାରିବେ, କିଛି କିଛି ଡୋନେସନ୍ ଦେବେ। ଏ ଡୋନେସନ୍ ଦ୍ୱାରା ଆମେ ଆମର ଯେମିତି ଶୁଭମ କହିଲେ ଯେ ଅନ୍ୟ ଭାଇମାନଙ୍କୁ ସାହାଯ୍ୟ କରିବା, ସାହାଯ୍ୟର ହାତ ବଢ଼େଇବା। ମାନିନିଅ ଆଜି କିଛି କାହାର ପ୍ରୋବ୍ଲେମ୍ ହେଲା, ବହୁତ ପିଲା, ଆମର ବହୁତ ଓଡ଼ିଆ ପିଲା ରହୁଛନ୍ତି ମୁମ୍ବାଇରେ, ତ କିଛି ନା କିଛି ପ୍ରୋବ୍ଲେମ୍କୁ କିଏ ଫେସ୍ କରୁଛନ୍ତି, ଲାଇକ୍ ମନି ୱାଇଜ୍ ହଉ ୟା ଫିର୍ ଯେକୌଣସି ଅନ୍ୟ କୌଣସି ପ୍ରୋବ୍ଲେମ୍ ହଉ। ତେଣୁ କରିକି ଆମ ଗ୍ରୁପ୍ର କାମ ହେଲା ଯଦି ଲାଇକ୍ ଅର୍ଥ ବ୍ୟବସ୍ଥା କିଛି ତାକୁ ଆମେ ଅର୍ଥ ଯୋଗାଇ ପାରିବା ୟା ଅନ୍ୟ କିଛି ତାକୁ ସାହାଯ୍ୟ କରିପାରିବା, ତ ଆମେ ତାକୁ ସାହାଯ୍ୟର ହାତ ବଢ଼େଇବା, ଯାହା ଆମ ପାଖରେ ସେ ସମୟରେ ସମ୍ବଳ ଆମ ପାଖରେ ରହିବ। ଆଉ ତା ପୂର୍ବରୁ ଆମେ ପ୍ରତ୍ୟେକ ସେ ଜିନିଷକୁ ଭେରିଫିକେସନ୍ କରିକି ଆମେ ସେ ଜିନିଷ ଉପରେ ଆମେ ଇନଭେଷ୍ଟମେଣ୍ଟ, ମାନେ ଲାଇକ୍ ଆମେ ଯାହା ବି ତାକୁ ସାହାଯ୍ୟ କରିବା, ଆପଣମାନଙ୍କ ପଇସା, ଆପଣମାନଙ୍କ ଭାଇମାନଙ୍କ ଯୋଗଦାନରେ ଲାଗୁଛି। ଦେଖନ୍ତୁ, ଆଜି ସମସ୍ତେ ଓଡ଼ିଆ ଲୋକ ଆମ ମୁମ୍ବାଇରେ ବହୁତ ମାତ୍ରାରେ ଓଡ଼ିଆ ରହୁଛନ୍ତି। ତ ଏଇ କିଛି ଦିନ ତଳେ ଆମେ ବହୁତ କିଛି ଘଟଣା ଦେଖିଛୁ, ଆକ୍ସିଡେଣ୍ଟ ହଉ କିମ୍ବା ଅନ୍ୟ କୌଣସି ବହୁତ ସାରା ଜିନିଷ ଦେଖିଛୁ। ମେଡ଼ିକାଲରେ ପଇସା ନଥିବାରୁ ମାତ୍ର 50-60 ହଜାର ଟଙ୍କା ଲୋକ ମରିଯାଉଛି। 50-60 ହଜାର ଟଙ୍କା ଆଜି ଆମେ ସମସ୍ତେ ଯଦି ମିଶିକି ହାତ ବଢ଼େଇବା, ଏତେ ଲୋକ ଅଛନ୍ତି, ଜଣକା 100 ଟଙ୍କା, 200 ଟଙ୍କା ଲେଖା ବି ଆମକୁ ଦେଇତେ ପଡ଼ିବ। 100-200 ଟଙ୍କାର ଆମେ ଭିକାରୀ ହେଇଯିବାନି, କିନ୍ତୁ ଜଣଙ୍କର ଜୀବନ ବଞ୍ଚେଇ ପାରିବା। ଆଉ ଯଦି ଜଣଙ୍କର ଜୀବନ ବଞ୍ଚେଇ ପାରିବା, ତାଠୁ ପୁଣ୍ୟ କାମ କିଛି ବି ନାହିଁ। ସୋ ମୋର ସବୁ ଭାଇମାନଙ୍କୁ ଅନୁରୋଧ ରହିଲା ଯେ ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ। ମେଜରଲି ଆମେମାନେ ଦେବୁ। ଦେନ୍ ପ୍ରତିବର୍ଷ ଆମର ଯେମିତି ଆମ ସେବା ସଂସ୍ଥା ଚାଲିବ, ସେଥିପାଇଁ ଆମେ ଆୟୋଜନ କରିବା। ଇଭେନ୍ ତା ସହିତ ଆମେ ଆମ ଓଡ଼ିଆ ଭାଇମାନଙ୍କୁ ସାହାଯ୍ୟ କରିବା। ଏଇସବୁ ବିଷୟରେ ଆମେ କାଲି ଡିସ୍କସନ୍ କରିଛୁ ଗ୍ରୁପ୍ରେ, ଗ୍ରୁପ୍ ମିଟିଂରେ। ଆଗକୁ ଯାହା ବି ଆପଣ ଯାହା ବି ଡିସ୍କସନ୍, ଯାହା ବି ଫାଇନାଲ୍ ହେବ, ଆପଣମାନଙ୍କୁ ଜଣାଇବି। ଆଚ୍ଛା, ସବୁ ଭାଇମାନଙ୍କୁ ତ ଜଣାଇ ଦିଆଗଲା ଯେ କ'ଣ ମିଟିଂ ଥିଲା ଆଉ ଆମେ କ'ଣ ଚାହୁଁଛନ୍ତି, ଆଗକୁ ଆଗାମୀ ଦିନ କ'ଣ କରିବା। ଶୁଭମ ଭାଇ ବି କହିଲେ ଆଉ ବିଷ୍ଣୁ ଭାଇ ବି କହିଲେ, ସମସ୍ତେ ଆପଣମାନେ ଏଇଟା ଜାଣିଗଲେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଗାମୀ ଦିନରେ ଜୟ ଶ୍ରୀରାମ ଓଡ଼ିଶା ଗ୍ରୁପ୍ର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନେ ସବୁ କିଛି ଜିନିଷ ଜାଣିପାରିବେ, କ'ଣ କରୁଛି, କେଉଁ ଦିନ ମାନେ ଜୟ ଶ୍ରୀରାମ ଗ୍ରୁପ୍ ଯାଇକି ରେଜିଷ୍ଟ୍ରେସନ୍ କଲା, କେଉଁ ଦିନ ଅଫିସ୍ ନେବ, କେଉଁ ଦିନ କ'ଣ କରିବ, ଆଉ ଆପଣମାନେ ଦେଉଥିବା ପଇସାଟା କେଉଁଠି ଖର୍ଚ୍ଚ କରାଯିବ, କେଉଁ ପ୍ରୋସେସ୍ରେ ଆମେ ନେଇକି ସେ ପଇସାଟାକୁ କାହା ଦ୍ୱାରା ଖର୍ଚ୍ଚ କରିବୁ, ଏସବୁ ଜିନିଷ ବି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଜାଣିପାରିବେ। ଏଇଟା ପ୍ରଥମ କଥା ଆମର। ସେକେଣ୍ଡ କଥା, ଯେଉଁ ଗ୍ରୁପ୍ କଥାରେ ମୁଁ କହୁଛି, ଯେଉଁ ଭାଇମାନେ ଗ୍ରୁପ୍ରୁ ଲିଫ୍ଟ ହେଇଯାଉଛନ୍ତି, ତାର କେବଳ ଗୋଟିଏ କାରଣ ଜାଣିଛନ୍ତି କ'ଣ? ଆମେମାନେ ଯେଉଁ ଅନ୍ନେସେସରି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଅନ୍ନେସେସରି ମେସେଜ୍ କରୁଛନ୍ତି, ଇଏ ୟା ଦ୍ୱାରା ଏଥିରେ ଗ୍ରୁପ୍ରେ ନା କୌଣସି ଉଦ୍ୟୋଗପତି, ଭଲ ଭଲ ବିଜନେସମ୍ୟାନ୍ ମାନେ ଅଛନ୍ତି, ଭଲ ଭଲ ପୋଷ୍ଟର ଲୋକମାନେ ବି ଅଛନ୍ତି। ତ ତେଣୁକରି ସେମାନେ ନା ବାଧ୍ୟ ହେଇକି ଗ୍ରୁପ୍ରେ ମାନେ ଲିଫ୍ଟ ହେଇଯାଉଛନ୍ତି। କାହିଁକିନା ଆମର କିଛି ମାନେ ଫାଲତୁ କାମ ପାଇଁ ଆମେ ଯେଉଁଟା ନେସେସରି, ଯେଉଁଟା ଆମ ଭାଇମାନଙ୍କ ହିତ କରେ, ସେଇ ଜିନିଷଟା ଆମେ କରିବା। ଆମେ କୌଣସି ମାନେ ଅନ୍ନେସେସରି ଫଟୋ ଭିଡ଼ିଓ ପୋଷ୍ଟ କରିବା ନାହିଁ ଗ୍ରୁପ୍ରେ। ଏ ଗ୍ରୁପ୍ରେ ଆହୁରି ଅଧିକ ଲୋକ ଆସିବେ। ବର୍ତ୍ତମାନ 400 500 ଲୋକ ଅଛନ୍ତି, ସେଇଟାକୁ ଆମେ କେମିତି ଚାହିଁବା 500ରୁ 1000 ହେବେ। ଆଗାମୀ ଦିନରେ ଏଇ ଜିନିଷଟା କେମିତି ଆମର ବଡ଼ ଫଣ୍ଡ ଆସିବ, ବଡ଼ ଫଣ୍ଡ ଆସିଲେ ଆହୁରି ଆମେ ଅଧିକ ଭଲ କାମ କରିପାରିବା, ଏଇ ଜିନିଷଟା ଉପରେ ଗୁରୁତ୍ୱ ଦିଅ। ମାନେ ଅନ୍ନେସେସରି ଫଟୋ ଭିଡ଼ିଓ ଢାଳିକି କାହାକୁ ପରିଶାନ କରିବା ଆଉ କାହାରିକି ଇଙ୍ଗିତ କରିକି କହିବା, ଏସବୁ ଆମର ଉଦ୍ଦେଶ୍ୟ ନୁହେଁ। ଯଦି କୌଣସି ଭାଇମାନଙ୍କୁ ନା ମୋ କଥାରେ ଆପଣମାନଙ୍କୁ ଖରାପ ଲାଗୁଥିବ, ତେଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ମୋର ଏଇଟା ରହିବ, ମୁଁ ସବୁ ଆଜି ସବୁ ଆଡ଼ମିନ୍ ଭାଇମାନଙ୍କୁ ଏଲାଉ ଦେଇଛି ମେସେଜ୍ କରିବା ପାଇଁ। ଆଉ ଆପଣମାନେ ଯେଉଁମାନେ ମେସେଜ୍ ନ କରିପାରୁଛନ୍ତି, ଯେଉଁ କୌଣସି ଜିନିଷ ମତାମତ ଦେବା ପାଇଁ ଆମକୁ ଚାହୁଁଛନ୍ତି, ତ ଆମକୁ ପର୍ସନାଲି କରନ୍ତୁ। ଆଇଦର ଆମକୁ ଫୋନ୍ କରିକି କୁହନ୍ତୁ କି ଭାଇ, ଆମେ ଏହା ଚାହୁଁଛୁ କହିବା ପାଇଁ ଆପଣଙ୍କୁ, ଆମେ ଏହା କରିବା ପାଇଁ ଚାହୁଁଛୁ, ତ ଏଇଟା ଆମେ କେମିତି କରିବୁ, କ'ଣ କରିବୁ, ଆମେ ତା'ର କିଛି ମାନେ ଉପାୟ ବନେଇ ପାରିବା। ଏଥିରେ ମୋ ସମାପ୍ତ କରୁଛି। ଜୟ ଜଗନ୍ନାଥ।